ବୃକ୍ଷ। ଖଲିଲ ଜିବ୍ରାନ, ଜିବ୍ରାନଙ୍କର ଗୋଟିଏ ଉକ୍ତି ଅଛି, ଖଲିଲ ଜିବ୍ରାନ, "ଫଳ ବା ଫୁଲ ବିନା ବୃକ୍ଷ ଯାହା, ପ୍ରେମ ବିନା ମଣିଷ ଜୀବନ ତାହା।" ମଣିଷ ଜୀବନରେ ନିଶ୍ଚିତ ଭାବରେ ପ୍ରେମ ରହିବା ଉଚିତ। ଫଳ ଫୁଲ ନଥିଲେ ଗଛ ଯେମିତି ଶ୍ରୀହୀନ, ଜୀବନ ମଧ୍ୟ ସେମିତି ଶ୍ରୀହୀନ। ଏଠି ମୁଁ ଗୋଟିଏ ନୂଆ ଧାରାରେ ଲେଖିବାର ପ୍ରଚେଷ୍ଟା କରିଛି ଏ ବିଷୟବସ୍ତୁ ଉପରେ। ଏଥିରେ ପାଞ୍ଚଟି ସ୍ୱର ଅଛି। ମୁଁ ତ ଗାୟକ ନୁହେଁ, ସେନାପତି ଭାଇ ତାକୁ ଭଲ ଭାବରେ ଗାଇପାରିବେ। ତଥାପି ଅଳ୍ପ ଚେଷ୍ଟା କରୁଛି କିଛି ଶୁଣେଇବା ପାଇଁ। ପ୍ରଥମ ସ୍ୱର ହେଉଛି ବଙ୍ଗଳାଶ୍ରୀ। ଦ୍ୱିତୀୟ ସ୍ୱର ହେଉଛି କି ହେବ ଶୁଆ ପୋଷିଲେ। ତୃତୀୟ ସ୍ୱର ହେଉଛି ଫୁଲ ବଉଳ ବେଣୀ। ଚତୁର୍ଥ ସ୍ୱର ହେଉଛି ବୋଲେ ହୁଁଟି। ଆଉ ପଞ୍ଚମ ସ୍ୱର ହେଉଛି ଗୋଟିଏ ଦୋଳି ଗୀତ। ତାର ସ୍ୱରରେ ବିଷୟବସ୍ତୁ ସେଇ ବୃକ୍ଷ, କିନ୍ତୁ ସ୍ୱର ଅଲଗା ଅଲଗା। ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ପ୍ରଗତି, ଜମାରୁ ଦ୍ୱିଧା ନାହିଁ। ଫୁଲ ଫଳ ପାଇ ତାହାରି ନିକଟୁ ଜୀବନ ଆମ ହସଇ। ବଙ୍ଗଳାଶ୍ରୀ ସେନାପତି ଭାଇ ଭଲ ଗାଇପାରିବେ, ମୁଁ ଗାଇପାରିବିନି, ଖାଲି ପଢ଼ି ନେଉଛି। ବୃକ୍ଷ ସବୁ କାଟି ଦେଇ ଆଜି ଆମେ ଅନିଷ୍ଟ କରୁ ନିଜର। ଗୋଟିଏ ଦିନ ତ ଏମିତି ଆସିବ, ରହିବା ଗଛରୁ ଦୂର। ଫୁଲ ଫଳ ବିନା ବୃକ୍ଷ ଯେଉଁପରି ହୋଇଯାଏ ଶ୍ରୀହୀନ, ଠିକ୍ ସେହିପରି ପ୍ରେମ ବିନା ନର ଅଟଇ ତାହାରି ସମ। ସେଥିପାଇଁ ବୃକ୍ଷ ଧ୍ୱଂସ କରିବାନି, ରଖିଥିବା ସୁରକ୍ଷିତ। ଜୀବନ ବି ଆମ ପ୍ରେମ ପରିପୂର୍ଣ୍ଣ ହୋଇ ରହିବ ସତତ। ଦ୍ୱିତୀୟ ସ୍ୱର ହେଉଛି କି ହେବ ଶୁଆ ପୋଷିଲେ। ଗଛ ସବୁ ଶୋଭା ପାଏ ଫୁଲଟେ ଥିଲେ, ଫୁଲଟେ ଥିଲେ, ଫୁଲଟେ ଥିଲେ। କି ହେବ ତା ମହତ ନ ବୁଝିଲେ? କି ହେବ ଫୁଲଟେ ଥିଲେ? ଦ୍ୱିତୀୟ ସ୍ୱର ଫୁଲ ବଉଳ ବେଣୀ। ସେହିପରି ଜୀବନରେ ଲୋ ଫୁଲ ବଉଳ ବେଣୀ, ପ୍ରେମର ଝରଣା ଯଦି ଝରୁ ନାହିଁ, ରୁହଇ ନିଷ୍ଫଳତାରେ ଲୋ ଫୁଲ ବଉଳ ବେଣୀ। ଅନ୍ୟ ସ୍ୱର ହେଉଛି ବୋଲେ ହୁଁଟି। ଶୋଭାବର୍ଦ୍ଧନ କରଇ ଗୋ ବୋଲେ ହୁଁଟି, ଗଛ ଖିଲି ଖିଲି ହସୁଥାଏ ସଦା, ଫୁଲ ଆଉ ଫଳ ଦେଇ ଗୋ ବୋଲେ ହୁଁଟି। ଦୋଳି ଗୀତ। ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ତାରି ସ୍ୱରରେ ପଦେ ସେଇ ବୃକ୍ଷକୁ ନେଇକି। ଶୋଭା ସବୁଜ ବୃକ୍ଷର, ଚତୁର୍ଦିଗ ପରିବେଶ ମହକେ, ବେଶ ମହକେ ଲୋ, ପଟାନ୍ତର ନାହିଁ ତାର, ବଉଳ ଲୋ ପଟାନ୍ତର ନାହିଁ ତାର। ନମସ୍କାର, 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 ନମସ୍କାର।